ମାନୁଛି, ଆମେ ଦୁହେଁ ଦୁହିଁଙ୍କଠୁ ଟିକିଏ ଦୂରରେ ଅଛେ। କିଛି ତ ମଜବୁରି ଅଛି। ହେଲେ ଏଇ ଦୂରତା ଆମ ପ୍ରେମକୁ କମଜୋର କରିବନି, କିନ୍ତୁ ଆମ ପ୍ରେମର ନିବିଡ଼ତାକୁ ଆହୁରି ବଢ଼େଇବ। ତୁମକୁ କ'ଣ ଲାଗିଲା, ତୁମ ବାର୍ଥଡେ ମୋର ମନେ ରହିବନି? ତୁମକୁ କ'ଣ ଲାଗିଲା କି ମୋଠୁ ଆଗ ତୁମକୁ କେହି ବାର୍ଥଡେ ୱିଶ୍ କରିପାରିବେ? ସକାଳୁ ହିଁ ମୋ ନଜର ଖାଲି ଘଣ୍ଟାର କଣ୍ଟା ଉପରେ ଥିଲା। ରାତିରେ ତୁମକୁ ପ୍ରଥମେ ମୁଁ ହିଁ ୱିଶ୍ କରିବି। ବହୁତ କଷ୍ଟରେ ଭାଗ୍ୟ ଫଳରେ ତୁ ମୋତେ ମିଳିଛୁ। ଏମିତି ତତେ ଯିବାକୁ ଦେବିନି। ହସିବା, ଲଢ଼ିବା, ରୁଷିବା, ମନେଇବା, ହେଲେ ଦୁହେଁ ଦୁହିଁଙ୍କର ହେଇକି ରହିବା। ଆମ ସମ୍ପର୍କରେ ବି ଝଗଡ଼ା ହେଲା, ଭୁଲ ବୁଝାମଣା ହେଲା, ହେଲେ ଆମେ ତାକୁ ସମାଧାନ କରିଦେଲେ। କାହିଁକି ନା ତୁମ ସାଥିରେ ଜୀବନର ରାସ୍ତା ବହୁତ ସୁନ୍ଦର ଲାଗେ। ତୁମ ସାଥିରେ ଦେଖୁଥିବା ସବୁ ସପନ ବହୁତ ସୁନ୍ଦର ଲାଗେ। ମନ ତ ବହୁତ ହେଉଛି ତୁମକୁ ହୃଦୟରେ ଲଗାଇ ବାର୍ଥଡେ ୱିଶ୍ କରିବାକୁ। ହେଲେ ଛାଡ଼, କିଛି ବି କଥା ନାହିଁ। ପରେ ଯେତେବେଳେ ଆମେ ସବୁଦିନ ପାଇଁ ସାଥିରେ ଥିବା ନା, ସେତେବେଳେ ଏଇ ମୁହୂର୍ତ୍ତକୁ ବହୁତ ମନେ ପକାଇବା। ଦିନ ଯାକ ଖାଲି ଏଇଆ ଭାବୁଛି, ତୁମର କେଉଁ ଗିଫ୍ଟଟି ମନେ ରହିବ। ହେଲେ ମୁଁ ଜାଣିଛି, ବହୁତ ସାରା ଗିଫ୍ଟ ପାଇଲା ପରେ ବି ତୁମକୁ ମୋର କହିଥିବା ଏ କଥା ମନେ ରହିବ। ଲୋକ କୁହନ୍ତି କି ଦୂରତା ଯୋଗୁଁ ସମ୍ପର୍କ ଫିକା ପଡ଼ିଯାଏ। ହେଲେ ଆମେ ସେଇ ଦୂରତାରେ ବି ଆମ ପ୍ରେମକୁ ବଢ଼େଇ ଚାଲିଥିବା। ଏଇମିତି ପ୍ରେମରେ ପ୍ରେମରେ ଜୀବନକୁ କାଟି ଚାଲିଥିବା। Happy birthday, my love.